ନମସ୍କାର, ଜୟ ମା ମଙ୍ଗଳା। ଆଜି କିଛି ମୋ ମନର କଥା କହିବି। କେହି କାହା ଦେହକୁ ଟାଣିବେନି। ଇଏ କାହା ସପକ୍ଷରେ ନୁହଁ କି କାହା ବିପକ୍ଷରେ ବି ନୁହଁ। ଇଏ ଗୋଟେ କିଛିଟା କଥା, ମାନେ ଝିଅମାନଙ୍କ ବିଷୟକୁ ନେଇକି। ମାନେ ଆମେ ଯେତେବେଳେ ଝିଅଟାକୁ ବାହାଘର କରୁଛେ, ଆମ ପରିବାର ବି ଚାହୁଁଛନ୍ତି, ଝିଅଟି ବି ଚାହୁଁଛି ଆଉ ମୁଁ ଯାହାକୁ ବାହା ହେଉଛି ଆଉ ସିଏ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥାଉ, ମୋ ସପୋର୍ଟ ସିଷ୍ଟମ୍ ହେଇଥାଉ, ସିଏ ଭଲ ହେଇଥାଉ। ସିଏ ଭଲ ହେଲେ ଆମେ ସମସ୍ତେ କହୁଛୁ, ଯଦି ପୁଅ ଭଲ ତ ପରିବାରଠୁ ମିଳୁଛି କ'ଣ? ସମେତେ ଆଉ ପୁଅବାଲା ବି ଚାହୁଁଛନ୍ତି ଆମର ଝିଅ ଭଲ ହେଲେ ତାଙ୍କ ପରିବାରଠି ଆମର କ'ଣ ଅଛି। କିନ୍ତୁ ନା, ଆମେ ପୁଅ ଝିଅ ବାହାଘର କରୁଛୁ ସତ, କିନ୍ତୁ ଦୁଇଟା ପରିବାର ବି ସେଥିରେ କର କମ୍ ମହତ୍ତ୍ୱପୂର୍ଣ୍ଣ ନୁହଁ। ଦୁଇଟା ପରିବାର ବି ନିହାତି ଭଲ ହେବା ଦରକାର। ଯଦି ଗୋଟେ ପୁଅ ଘର ପରିବାର ଖରାପ ହେଲେ, ସେଠି ସେ ଝିଅଟା ଶାନ୍ତିରେ ରହିବନି। ଯଦି ଗୋଟେ ଝିଅ ଘର ପରିବାର ଭଲ ହେଲେ, ଝିଅ ଯେତେ ଭଲ ହେଇଥାଉ, ତାକୁ ସିଏ ଶାନ୍ତିରେ ରଖେ। ତାକୁ ଏମିତି କୁମନ୍ତ୍ରଣା ଦେବେ, ସିଏ ନା ନିଜ ବାପା ମାଆଙ୍କ କଥା ଶୁଣିପାରୁଥିବ, ନା ନିଜେ ତା ଶାଶୁଘରେ ଶାନ୍ତିରେ ରହିପାରୁଥିବ। ଆଉ ପୁଅ ଯେତେ ଭଲ ହେଇଥାଉ ନା କାହିଁ, ଯଦି ନିଜ ପରିବାର ବି ଖରାପ ପଇଲା, ସିଏ ବି ସେଥିରେ ବି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଇଫେକ୍ଟ ପଡ଼େ। ସେଥିପାଇଁ ମୁଁ ଦୁଇଟା ପରିବାରକୁ ବେଶୀ ମହତ୍ତ୍ୱ ଦିଏ। ହେଲା, ଯଦି ସେ ପରିବାର ଭଲ ନଥିବ, ସେଠି ତୁମେ କେବେ ବି ଚଳିପାରିବନି। ଗୋଟେ ଝିଅ ସେଠି କେବେ ବି ଚଳିପାରିବନି, ନା ଗୋଟେ ପୁଅ କେବେ ବି ଶାନ୍ତିରେ ରହିପାରିବନି। ଆମେ ଆଜିକାଲି ଦେଖ, ଇନଷ୍ଟାରେ ଦେଖନ୍ତୁ, ଫେସବୁକ୍ରେ ଦେଖନ୍ତୁ କି ୟୁଟ୍ୟୁବରେ ଦେଖନ୍ତୁ, ସବୁଆଡ଼େ ଗୋଟେ ସ୍ୱାମୀ ଭଲ ଥିବା ଦରକାର, ସ୍ୱାମୀ ମୋର ସବୁଠି ଥିବା ଦରକାର, ସ୍ୱାମୀ ମୋ ପାଖରେ ଅଛି ତ ମୋର ଆଉ କିଛି ଦରକାର ନାହିଁ, ଯଦି ସ୍ୱାମୀ ଭଲ ହେଲା ତ ସବୁ ଭଲ। କିନ୍ତୁ ସେ ଝିଅମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ସ୍ୱାମୀ ଭଲ ଯଦି ସବୁ ଭଲ, ତାହେଲେ ସ୍ୱାମୀମାନେ ଯେଉଁ ଆଜିକାଲି ବାହାରେ ନେଇକି ଝିଅମାନଙ୍କୁ ରହୁଛନ୍ତି କି ଝିଅମାନେ ତାଙ୍କ ସାଙ୍ଗରେ ରହୁଛନ୍ତି, କାହିଁ ସେ ସ୍ୱାମୀ ସ୍ତ୍ରୀ ତ ଝଗଡ଼ା ହେଇକି ଆଜି ସୁଇସାଇଡ଼୍ ଯାଇ ଯାଉଛି କଥା, କି ଆଜି କ'ଣ ଇନସିଡେଣ୍ଟ ହେଉଛି? କାହିଁକି ହେଉଛି? ତୁମେ ତ ସ୍ୱାମୀ କତିରେ ଅଛ, କାହିଁକି ହେଉଛି? ସେଇଠି ଯଦି ପରିବାର ଥାନ୍ତେ, ଏ ସିଚୁଏସନ୍ କେବେ ବି ହୁଅନ୍ତାନି। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଛି, ସେଇଟାକୁ ସିଏ ଯେତେ ଯାହା ହେଲେ ତାକୁ ଏ ଷ୍ଟେଜ୍ ଯାଏଁ ତ ଯାଆନ୍ତେନି। ଏ ଯେଉଁ ସୁଇସାଇଡ଼୍, ଏ ଯେଉଁ ସବୁ ହେଉଛି, ସେ ଷ୍ଟେଜ୍ ଯାଏଁ ତ ଯାଆନ୍ତେନି। କିନ୍ତୁ ଗୋଟେ ଯଦି ପୁଅ ଖରାପ ହେଉଛି, ପରିବାରରେ ଯଦି କିଛି ଭଲ ଲୋକ ଥିବେ, ସେ ପୁଅକୁ ବୁଝେଇବେ ନା, ଗୋଟେ ପର ଝିଅ ହାତ ଧରିଛୁ, ତୁ ନିଜକୁ ବଦଳା, ନିଜକୁ ଇଏ କର। ସେଇଟା ହିଁ ଠିକ୍ ପରିବାର। ଯଦି ଗୋଟେ ଝିଅ ଯଦି ତାଙ୍କର ଖରାପ ହେଉଛି କି ପୁଅ ଘରେ ଯାଇ କିଛି କରୁଛି, ବାପା ମା' ଯଦି ଭଲ ହେଇଥିବେ, ନିଶ୍ଚିତ ସେ ଝିଅ କହୁଛି, ସେଇ ତୋର ଘର, ସେଇ ତୋର ତା ବାପା ମା' ହେଲେ ତୋ ବାପା ମା', ତା ଘର ହେଲା ତୋ ଘର। ସେ ଅଟୋମେଟିକ୍ ଦୁଇ ଜଣ ପରିବାର ବହୁତ ଖୁସିରେ ରହିବେ। ଆଉ ଯଦି ଦୁଇ ଜଣଙ୍କ ପରିବାର ଖରାପ ଥିବେ, ତ ସେଠି ଅଟୋମେଟିକ୍ ପୁଅକୁ କହିବେ, ତୁ ଯାହା କରୁଛୁ ଠିକ୍ କରୁଛୁ ତ, ଆମ ପୁଅ ଭଲ, ଆମ ପୁଅ ତ ସେମିତି, ଆଉ ଝିଅ, ଆମ ଝିଅ କେବେ ସେମିତି କରିପାରିବନି। ଆମ ଜାଣିଥିବେ ଝିଅ କ'ଣ କରୁଛି କ'ଣ ନାହିଁ, ତଥାପି କହୁଥିବେ ଆମ ଝିଅ ସେମିତି କିଛି କରିପାରିବନି। ଆଉ ଯଦି ପୁଅ ଗୋଟେ ଭୁଲ କଲା, ଯଦି ଘରର ଭଲ ମଣିଷ ଥିବେ, ସିଏ ସବୁବେଳେ କହିବେ କେଉଁଟା ଠିକ୍, କେଉଁଟା ଭୁଲ। ନା ତା ଭୁଲଟାକୁ ସପୋର୍ଟ କରିବେନି, ନା ଭୁଲଟାକୁ ସପୋର୍ଟ କରିକି ପର ଝିଅକୁ କେବେ ଦୋଷ ଦେବେନି। ହେଲା, ମାନେ ପରିବାରର ମହତ୍ତ୍ୱ ମୁଁ ଜାଣିବାରେ ବହୁତ ଅଛି। ଆଜି ଯଦି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଉଛି, ପରିବାର ଥିଲେ ତାଙ୍କୁ ବୁଝେଇ ଦେବେ। ଯଦି ପରିବାରର ମହତ୍ତ୍ୱ ନଥାନ୍ତା, ତାହେଲେ ଗୋଟେ ପୁଅ ଝିଅ ଯେତେବେଳେ ବାହାରେ ରହୁଛନ୍ତି, ତାହେଲେ ଏତେ ସବୁ ଇନସିଡେଣ୍ଟ ହେଉଛି କାହିଁକି? ସେ ତ ଏକୁଟିଆ ରହୁଛନ୍ତି, ଶାଶୁ ଶ୍ୱଶୁରଠୁ ଦୂରରେ ରହୁଛନ୍ତି, ନିଜ ପରିବାରଠୁ ଦୂରରେ ରହୁଛନ୍ତି। ଏ ସୁଇସାଇଡ଼୍, ଆଜି ସବୁ ଏ ଯେଉଁ ଇନସିଡେଣ୍ଟ କାହିଁକି ହେଉଛି? କ'ଣ ପାଇଁ ହେଉଛି? ତୁମେ ତ ଏକୁଟିଆ ଅଛ, ସ୍ୱାମୀ ସାଙ୍ଗରେ ଖୁସିରେ ଅଛ। ଭୁଲି ଯାଅନି, ପରିବାର ଭିତରେ ଥିଲେ ହିଁ ସବୁକିଛି ସମାଧାନ ହେଇପାରିବ। କିନ୍ତୁ ପରିବାରଟା ପରିବାର ଭଳିଆ ହେଇଥିବା ଦରକାର। ନଚେତ୍ ନହେଲେ ଏ ଯେଉଁ କହୁଛୁ ଆମେ ବାହାଘର କରିଛୁ, ବାହାଘର କରିଛୁ, କିନ୍ତୁ ତା'ର କିଛି ସପୋର୍ଟ ସିଷ୍ଟମ୍ କିଛି ନଥିବେ। ଖାଲି ବାହାଘର କରିଦେଲୁ, ବାହାଘର କରିଦେଲୁ, ଖାଲି ଡେଙ୍ଗୁରା ପିଟି ବୁଲୁଥିବେ, ଆମେ ବାହାଘର କଲୁ, ବାହାଘର କଲୁ, ବାହାଘର କଲୁ। ପୁଅର ଯୋଗ୍ୟ ଜାଣିଥିବେ କ'ଣ, ପୁଅ କ'ଣ ଜାଣିଥିବେ, ସବୁ ଜାଣିକି ଆମେ ବାହାଘର କରିଦେଲୁ, ବାହାଘର କରିଦେଲୁ, ବାହାଘର କରିଦେଲୁ। ତା ଅପେକ୍ଷା ବାହାଘର କରିବା ପୂର୍ବରୁ ପୁଅକୁ ଜାଣନ୍ତୁ, ଝିଅକୁ ଜାଣନ୍ତୁ, ବାପା ମା' ମାନେ ହୁଅନ୍ତୁ କି ପୁଅବାଲା ଘର ଲୋକ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଯଦି ପୁଅ ଆଜି ଖରାପ ବାଟକୁ ଯାଉଛି, ପୁଅ ଯଦି କିଛି ଭୁଲ କଥା କହୁଛି, ତାକୁ ଘର ଲୋକ ସପୋର୍ଟ କରନ୍ତୁନି। ତାକୁ କୁହନ୍ତୁ, ଏଇଟା ତୁ ଭୁଲ କହୁଛୁ, ତୁ ଏମିତି କର, ତୁ ସେଇଟା ସେମିତି କର। ସେଇଟା ହେଲା ଠିକ୍ ଘର ଲୋକର। ଆଉ ଖାଲି ବାହାଘର କରିଦେଲେ ଦାୟିତ୍ୱ ସରେନି। ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିବା ଦରକାର, ଇମୋସନାଲି ସପୋର୍ଟ କରିବା ଦରକାର। ନା ତା ଭୁଲରେ ହଁ ମାରିବା ଦରକାର, ହଁ ମାରିକି ପର ଝିଅ ଦୋଷ ଦେବା ଦରକାର, ଏଇଟା ବିଲକୁଲ ବି କରନ୍ତୁନି। ଆଉ ପରିବାରଟା ପରିବାର ହେବା ଭଳିଆ ଦରକାର। ଯେତେ ଚେଷ୍ଟା କରନ୍ତୁ ପରିବାର ଭିତରେ ସାଙ୍ଗ ହେଇକି ରହିବାକୁ, ତ ଏ ସୁଇସାଇଡ଼, ଏ ଯେଉଁ ଇନସିଡେଣ୍ଟ କେତେ ମାତ୍ରାରେ କମିଯିବ।